ଆପଣଙ୍କ ମାଧ୍ୟମରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଧାମନଗର ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ, ଧାମନଗରର ସମସ୍ତ ମୋର ଚାଚା ଚାଚୀଙ୍କୁ, ଧାମନଗର ମାଟିର ମା ମାଉସୀଙ୍କୁ, ଧାମନଗରର ଚାଷୀ ପରିବାରର ଲୋକଙ୍କୁ, ଧାମନଗରର ମୋର ପ୍ରତ୍ୟେକଟି ଯୁବବନ୍ଧୁ ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବି। ଯେଉଁଭଳି ଭାବରେ ଯେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଉଛନ୍ତି, ସହଯୋଗ ପ୍ରଦାନ କରୁଛନ୍ତି, ସେଥିପାଇଁ ମୁଁ ଏହି ଛୋଟିଆ ସେବକ ହିସାବରେ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଠି 147ର ସିଟ୍ରେ ଗ୍ୟାରେଣ୍ଟି ନାହିଁ, ଯେ 147 ସିଟ୍ର ଗୋଟିଏ ସିଟ୍କୁ ଅନ୍ଧକାରରେ ରଖୁଛନ୍ତି, ଦୀର୍ଘ ମାସ ଅନ୍ଧକାରରେ ରଖି ସେ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସୁଶାସନ ଦେଇପାରିବେ ଆପଣମାନେ ଏଥିରେ ଅନୁମାନ କରନ୍ତୁ। ଆପଣମାନେ ଦେଖିଥିବେ ବିଗତ ଦିନରେ ସ୍ୱାଭିମାନ ଏବଂ ଯେ ଅପବ୍ୟବସ୍ଥା, ବିଜେପିର ଯେଉଁ ଅପବ୍ୟବସ୍ଥା ଅଛି, ସେହି ଅପବ୍ୟବସ୍ଥାରେ ଏଭଳି ଭାବରେ ସଂକୁଚିତ ହେଇଛି, ସେଥିପାଇଁ ସେହି ଅପବ୍ୟବସ୍ଥାକୁ ବିରୋଧ କରି ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଶଙ୍ଖ ଚିହ୍ନରେ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହେଇଛି। ବିଜେପି ଛାଡ଼ିଲି ତାଙ୍କର ଅପବ୍ୟବସ୍ଥା, ତାଙ୍କର ଯେଉଁ କୁଶାସନ, ସେଥିପାଇଁ ମୁଁ ବିଜେପି ଛାଡ଼ିଛି। କାହିଁ ଆପଣ ଦେଖନ୍ତୁ, ଯଦି ଗୋଟିଏ ରାଜୁ ସିଣ୍ଡ୍ରୋମକୁ ସେ ବହୁତ ଦିନ ଧରି ଦୀର୍ଘ 1.5-2 ବର୍ଷ ଧରି ରାଜୁ ସିଣ୍ଡ୍ରୋମ କରିଛନ୍ତି, ଆପଣମାନଙ୍କ ଗଣମାଧ୍ୟମରେ ଆପଣ ଦେଖିଥିବେ, ସବୁ ଟିଭି, ନ୍ୟାସନାଲ ଟିଭିରେ ମଧ୍ୟ ରାଜୁ ସିଣ୍ଡ୍ରୋମ କରିଛି। ଗୋଟିଏ ରାଜୁ ଦାସକୁ କ'ଣ ସେମାନେ କେଉଁଠି ମ୍ୟାନେଜ କରିପାରିଲେ? ଯଦି ମ୍ୟାନେଜ କଲେ ତାପରେ ପୁଣି କ'ଣ ଏଇଭଳି ଅପବ୍ୟବସ୍ଥା ଭିତରେ ଜଣକୁ ସ୍ୱାଭିମାନକୁ ନଷ୍ଟ କରିଦେବେ? ଜଣେ ପରମ୍ପରାକୁ ଯଦି ଗଣତନ୍ତ୍ର ଦେଶରେ ଇଏ ହେଲେ ବିରାଟ ଗଣତନ୍ତ୍ର ଗଣପର୍ବ, ସେ ଗଣପର୍ବରେ ଜଣକୁ ସୁଯୋଗ ସୁବିଧା ଦେବା ପାଇଁ ତାଙ୍କର କଣ୍ଠରୋଧ କାହିଁକି? ସେଥିପାଇଁ ମୁଁ ଏଇ ଅପବ୍ୟବସ୍ଥାରେ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଛି। ସ୍ୱାଭିମାନ ପାଇଁ ଲଢ଼େଇ ଥିଲା, ଆଜି ସେଇ ପୁଣି ଧାମନଗର ମାଟି ମାର ସ୍ୱାଭିମାନ ରକ୍ଷା କରିବା ପାଇଁ ପୁଣି ସଂଗଠିତ ଆମେ ହେଇଛୁ।